ନମସ୍କାର। ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍। ମୁଁ ଆସିଲି ସମସ୍ତେ ଶୀର୍ଷ ଖବର ନେଇ। ଆସନ୍ତୁ, ଆଜିର 21 ମାର୍ଚ୍ଚ 2025ର ଟପ୍ 10 ଖବର ଉପରେ ଦୃଷ୍ଟିପାତ କରିବା। ଏଠି ମାର୍ଚ୍ଚର ଓଡ଼ିଶାର ଟି ମୁଖ୍ୟ ଖବର। ରାଜା ଚକ୍ର ଗିରଫ। ବିଜେଡି ନେତା ରାଜା ଚକ୍ରଙ୍କୁ ଯାନ ଘୋଟାଲା ମାମଲାରେ ଗିରଫ କରାଯାଇଛି ଏବଂ ସେମାନଙ୍କୁ ମାର୍ଚ୍ଚ ପର୍ଯ୍ୟନ୍ତ ନ୍ୟାୟିକ ହିରାସତରେ ରଖାଯାଇଛି। ପୁରୀରେ କେବଲ ଲ୍ୟାଣ୍ଡିଂ ଷ୍ଟେସନ। ଓଡ଼ିଶା ସରକାର ପୁରୀରେ କେବଲ ଲ୍ୟାଣ୍ଡିଂ ଷ୍ଟେସନ, ଇଏଲ୍ଏସ୍, ସ୍ଥାପନ କରି ଏକ ଡିଜିଟାଲ ହବ ଉପଲବ୍ଧ କରିବାକୁ ଯୋଜନା କରିଛି। ଓଡ଼ିଶା ତେଜ ଗରମ ଅବସ୍ଥାରେ। ରାଜ୍ୟରେ ଗରମ ତୀବ୍ର ରୂପ ଧାରଣ କରିଛି, ଯେଉଁଥିରେ ବୌଦ୍ଧ ଜିଲ୍ଲାର ତାପମାତ୍ରା ଡିଗ୍ରୀ ସେଲସିୟସ ହୋଇଯାଇଛି। ବୈତରଣୀ ନଦୀ ଅବାଞ୍ଛିତ ଜଳ ଉପଯୋଗରେ ସଙ୍କଟ। ରାଜ୍ୟ ସରକାର ଅନୁମତି ଦେଇଥିବା ଏକାଧିକ ଶିଳ୍ପକୁ ବୈତରଣୀ ନଦୀରୁ ପାଣି ଉପଯୋଗ କରିବାକୁ ଦେଉଥିବାରୁ ଜଳସମ୍ପଦ ହ୍ରାସ ହେବାର ଭୟ ଦେଖାଦେଇଛି। ନୂଆ ଅର୍ଥନୀତି ଯୋଜନା। ଓଡ଼ିଶା ସରକାର ଗ୍ରାମୀଣ ଅଞ୍ଚଳର ବିକାଶ ପାଇଁ ନୂଆ ଅର୍ଥନୀତି ଯୋଜନା ଆରମ୍ଭ କରିଛି, ଯାହା ଗ୍ରାମବାସୀଙ୍କ ପାଇଁ ଚାକିରି ଓ ଆର୍ଥିକ ସହାୟତା ଆଣିପାରିବ। ଭୁବନେଶ୍ୱରରେ ନୂଆ ବସ୍ ସେବା ଆରମ୍ଭ। ରାଜ୍ୟ ସରକାର ନୂଆ ଟେକ୍ନୋଲୋଜି ସହିତ ଏକ ନୂଆ ପରିବହନ ବ୍ୟବସ୍ଥା ଆରମ୍ଭ କରିଛି, ଯାହା ଏକ ପରିବେଶ ସଂରକ୍ଷଣ ମଡେଲ ରୂପେ ଉଦାହରଣ ସୃଷ୍ଟି କରିବ। ରାସ୍ତା ଦୁର୍ଘଟଣାରେ ଦୁଃଖଦ ଘଟଣା। ଏକ ଗଭୀର ମାର୍ଗ ଦୁର୍ଘଟଣା ଘଟିଥିବାରୁ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ଖେଳ ଜଗତରେ ଓଡ଼ିଆ ତାରକା। ଏକ ଓଡ଼ିଆ ଖେଳାଳି ଜାତୀୟ ସ୍ତରରେ ଆପଣା କୌଶଳ ପ୍ରଦର୍ଶନ କରି ଏକ ନୂଆ ଉଦାହରଣ ଗଠନ କରିଛନ୍ତି। ହୋଲଡିଂ ଟ୍ୟାକ୍ସ ଚୁକାଇବା ଉପରେ ମାତ୍ରା ଦୃଷ୍ଟି। ଏମାସରେ ଅନେକ ଲୋକ ଆପଣା ହୋଲଡିଂ ଟ୍ୟାକ୍ସ ଚୁକାଇ ଦେଇଛନ୍ତି, ଯାହା ସରକାରୀ ରିଭେନ୍ୟୁ ଭାରସାମ୍ୟ ରଖିବାରେ ସହାୟକ ହୋଇଛି। କେଉଁଠି ଏମ୍ସ ହେବ? ବାଲେଶ୍ୱର ଆଇଆଇଏମ୍ଏସ୍ ସ୍ୟାଟେଲାଇଟ ସେଣ୍ଟର ପାଇଁ ଆଉ କିଛି ସ୍ପଷ୍ଟ ସଂକେତ ମିଳିନାହିଁ। ଏହି ପ୍ରକଳ୍ପ ଏଖନ ସମସ୍ୟାରେ ଅଟି।